तो आज खाଇବା ଆମର ହେଉଛି ଏଇଟା ଯେ ହେଲା ଦେଖେଇଥିଲି ଆପଣଙ୍କୁ ଭଜା ତାର ମୂଳା ପିଆଜ ଲେମ୍ବୁ ଆଉ ଦୁଇ ନମ୍ବର ଆଳୁ ଚପ୍। ତ ୟାର ଦେଖନ୍ତୁ ଏଇଟା ଖାଇବା ଘର ଇଚ୍ଛା ହେଲା ତେଣୁ ତା ସହିତ ଗୋଟେ ତରକାରୀ ଫରକାରୀ କମ୍ ଲାଗୁଛି। ଫାଳେ ଚପ୍ ବି ଅଛି। ଫାଳେ ଚପ୍ ବି ଅଛି ନା। ତ ଫ୍ରେଣ୍ଡସ୍ ଯେଉଁ ପ୍ରୋସେସ୍ ସବୁ ଆମେ ଫୁଲକୋବି ଝୋଳ ଯେଉଁ ଭଜା ହେଲା ତାହା କେମିତି ତିଆରି କଲେ ତାହା ଦେଖିବା। ଆସ ପ୍ରଥମେ ଆମେ କ'ଣ କରିବା, ଗୋଟେ ଫୁଲକୋବି କାଟିଦେଲେ ଛୋଟ ଛୋଟ ପିସ୍ କରିକି ତାକୁ କାଟିବା, ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ ଯିଏ ଆମର ରୋଷିଆ ଅଛନ୍ତି କେମିତି ସୁନ୍ଦର ଭାବରେ ଛୋଟ ଛୋଟ ପିସ୍ କରି କାଟୁଛନ୍ତି, ଅତି ସୁନ୍ଦର ଭାବରେ ସେ କାଟୁଛନ୍ତି। ଫୁଲକୋବି କାଟି ସାରିଲା ପରେ ତାକୁ କ'ଣ କରିବା ନା ପାଣିରେ ତାକୁ ଭଲ ଭାବରେ ଧୋଇକି ପକାଇବା। ଫୁଲକୋବି କାଟି ସାରିଲା ପରେ ଭଲ ଭାବରେ ତାକୁ ପାଣି ପରେ ଧୋଇବା, ଭଲ ଭାବରେ ତାକୁ ପରିଷ୍କାର କରି ଧୋଇବା। ଯେମିତି ହଳଦୀ ପାଣି ଧୋଇଲେ ସେ ତା'ର କ'ଣ ନା ସେ ହେଉଛି ଅଛନ୍ତି ବ୍ୟାକ୍ଟେରିଆ ଭଳିଆ ସବୁ ମରିଯିବେ। ତାହେଲେ ଆଳୁକୁ କାଟିବା ଭଲ ସେ ସାଇଜ୍ କରି ଛୋଟ ଛୋଟ ଆଳୁ କରି କାଟିବା। ଦେଖନ୍ତୁ ଯିଏ ଆମ ସେଫ୍ ଅଛନ୍ତି କେତେ ସୁନ୍ଦର ଭାବରେ ଆଳୁ କାଟିଦେଲେ। ତାପରେ ଆମେ ଗ୍ୟାସ୍ଟା ଅନ୍ କରିବା, ଗ୍ୟାସ୍ ଜଳିଲା ତାପରେ କଢ଼େଇଟା ବସାଇବା। କଢ଼େଇଟା ବସାଇଲା ଟିକେ ଗରମ ହେଲା ପରେ ଆମେ ତେଲଟା ପକାଇବା। ତେଲଟା ପକାଇ ସାରିଲା ପରେ ତେଲ ଟିକେ ଗରମ ହେବ, ଗରମ ହେଇସାରିଲା ପରେ ଆଳୁକୁ ପକାଇବା। ଆଳୁକୁ ଭଲ ଭାବରେ ଭାଜିବା, ଟିକେ ଲୋ ଫ୍ଲେମ୍ ତାକୁ ଆଳୁରେ ରଖିବା। ଆଉ ଟିକେ ଗରମ ତେଲଟା ଗରମ ହେଇସାରିଲା ପରେ ଆଳୁକୁ ପକାଇବା, ତା ସହିତ ଲୁଣ ପକାଇବା, ତା ସହିତ ଟିକେ ହଳଦୀ ପକାଇକି ଆଳୁକୁ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ଆଳୁ ଭଲ ଭାବରେ ଟିକେ ଲାଲ ହେଇନଛି ସେତେବେଳେ ଆଳୁକୁ ଭାଜିବା। ତ ଆଳୁଟା ଆମର ଲାଲ ହେଇ ଆସିଲାନି, ତାପରେ ଆଳୁ ହେଇଗଲାନି। ଏବେ ଆଳୁ ଭଲ ଭାବରେ ସିଝି ଯାଇଛି, ତ ଏଥିରେ ଆଳୁକୁ ଆମେ କାଢ଼ିଦେବା। ପୁଣି ତେଲଟା ଗରମ କରିବା। ତେଲ ଗରମ ହେଇସାରିଲା ପରେ ଫୁଲକୋବିଟା ପକାଇବୁ। ଫୁଲକୋବି ପକାଇଲେ ଏବେ ଫୁଲକୋବି ହେଇ ଆସିଲାନି, ଧୀରେ ଧୀରେ ଟିକେ ଟିକେ ଲାଲ ହେବାକୁ ଲାଗିଛି। ଫୁଲକୋବି ଟିକେ ଲାଲ ହେଇସାରିଲେ ତ ଆମେ କ'ଣ କରିବା, କାଢ଼ି ନେବା। ଗୋଟେ ଢାଙ୍କୁଣି ଦେଇଦେବା ଭଲ ଭାବରେ, ଫୁଲକୋବି ଯେମିତି ସିଝିଯିବ। ଫୁଲକୋବି ହେଇସାରିଛି, ତ ୟା ପରେ ଆମେ ତେଲ ଗରମ କରିବା, କିଛି ଜିରା ପକାଇବୁ। ଜିରା ହେଇସାରିଲା ପରେ ଆମେ କ'ଣ କରିବା ନା ପିଆଜ ପକାଇବା। ପିଆଜକୁ ଯେମିତି ଭଲ ଭାବରେ ଲାଲ ହେଇନେଇଛି ସେତେବେଳେ ପିଆଜକୁ ଆମେ କ'ଣ କରିବା ନା ତେଲରେ ଟିକେ କଷିବା। ପିଆଜ ଦେଖନ୍ତୁ ଭଲ ଭାବରେ ସିଝୁଛି। ଆଉ ଏବେ ପିଆଜ ହେଇ ଆସିଲାନି, ତ ଏବେ ଅଦା ରସୁଣ ଯେ ପେଷ୍ଟ କରିଥିଲୁ ଆମେ ସେ ଅଦା ରସୁଣ ପେଷ୍ଟକୁ ପକାଇବୁ। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ପୁଣି ଲାଲ ହେବା ପର୍ଯ୍ୟନ୍ତ ତାକୁ କ'ଣ କରିବା ନା ତାକୁ ଭଲସେ କଷିବା। ତ ଏବେ ଲଙ୍କା ଗୁଣ୍ଡ ପକାଇବା, ଆଉ ତା ସହିତ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ତାପରେ ଭଲ ଭାବରେ ତାକୁ କଷିବା। କିଛି ସମୟ ହେଇସାରିଲା ପରେ କଷି ହେଇସାରିଲା ପରେ ସେଥିରେ କ'ଣ ନା ଆମେ ବିଲାତି ଟିକେ ପକାଇବୁ। ଟମାଟୋ ପକାଇବୁ। ଯେଉଁମାନେ ବିଲାତି ବୁଝିପାରୁଛନ୍ତି ତ ଟମାଟୋ, ଯେଉଁଟା ଆପଣଙ୍କ ଭାଷାରେ କୁହନ୍ତି ବିଲାତି ହଉ ଟମାଟୋ ହଉ। ତ
तो एक्चुअली इंग्लिश रे टमाटो ओडिया रे बिलाती बहुत जगह कौन ना ताको टमाटो भी कहते बिलाती भी कहते ता सहित ଟିକେ ଚିକେନ୍ ମସଲା ଯଦି ଥିବ ଆପଣଙ୍କ ପାଖରେ ମିଟ୍ ମସଲା ଏସବୁ ଆପଣ ପକାଇ ପାରିବେ। ଦେଖନ୍ତୁ ମସଲାଟା ଭଲ ଭାବରେ କଷି ହେଇ ଆସିଲାନି, ଭଲ ଭାବରେ କଷି ହେଇ ଆସିଲାନି, ପୁରା ଲାଲ ହେଇଯାଇଛି। ଯେତେବେଳେ କ'ଣ ନା ତାର ସେ ପାଣି ଅଂଶଟା ମରି ମରି ଯିବ, ତାପରେ ତେଲଟା ଯେତେ ଉପରକୁ ଆସିବ ସେତେବେଳେ ଜାଣିବେ ମସଲାଟା ପୁରା କଷି ହେଇଯାଇଛି। ବହୁତ ଲାଲି ଦେଖାଯାଉଛି, ଭଲ ଦେଖାଯାଉଛି। ତାପରେ ଆମେ ଯୋଉ ଆଳୁଟା ଯୋଉ ଭାଜିକି ରଖିଥିଲେ ସେ ଭଜା ଆଳୁକୁ ଆମେ ଦେଇଦେବୁ। ଦେଖନ୍ତୁ ତାପରେ ଯୋଉ ଫୁଲକୋବି ଭାଜିକି ରଖିଥିଲେ ତାକୁ ମଧ୍ୟ ଆମେ ଦେଇଦେବୁ। ତ ଫୁଲକୋବି ଭଲ ଭାବରେ କଷି ହେଇ ଆସିଲାଣି। ତାପରେ କଷି ସାରିଲା ପରେ ସେଥିରେ କ'ଣ ପାଣି ଆଡ଼୍ କରିବୁ, କିଛି ପାଣି ଦେବୁ। ଆପଣ ଯେତେ ମାତ୍ରାରେ ଆପଣ ଝୋଳ ଖାଇବେ ସେଇ ଅନୁସାରେ ଅଳ୍ପ ପାଣି ଦେବେ। ଅଧିକା ପାଣି ଦେଲେ ଫୁଲକୋବିରେ ଯଦି ଅଧିକ ପାଣି ଦେଉଛନ୍ତି ତାହା ସେଇଟା ଭଲ ଲାଗିବ ନାହିଁ। କ'ଣ ନା ଫୁଲକୋବିରେ ବେଶୀ ପାଣି ଦେଲେ ଫୁଲକୋବି ଯେତେ କଷା ରହିବ ସେତେ ଟେଷ୍ଟ ଲାଗିବ। ଅଧିକା ପାଣି ଦେଲେ ଭଲ ଲାଗିବନି। ଦେଖନ୍ତୁ ଆମର ପାଣିଟା ଭଲସେ ଫୁଟି ଆସିଲାନି। ତା ସହିତ ଯୋଉ ଆଳୁଗୁଡ଼ା ଯୋଉ ଟିକେ ହବାର ଥିଲା ସେଇଟା ପୁଣି ହେଲା। ତା ସହିତ ଆମେ କ'ଣ କରିବା ନା ଟିକେ ଗରମ ମସଲା ଆଡ଼୍ କରିଦେବା ଉପରେ। ତାପରେ ଗରମ ମସଲା ଦେଇ ସାରିଲା ପରେ ସେଥିରେ କ'ଣ କରିବା ନା ଧଣିଆ ପତ୍ର ଟିକେ ଆଡ଼୍ କରିବା। ଦେଖନ୍ତୁ କେତେ ଧଣିଆ ପତ୍ର ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଉପରେ ଗ୍ରୀନ୍ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ ଧଣିଆ ପତ୍ର ଦେଇ ସାରିଲା ପରେ କିଛି ସମୟ ଫୁଟି ସାରିଲା ପରେ ତାକୁ ଆମେ ବନ୍ଦ କରିଦେବୁ। ଦେଖନ୍ତୁ ସୁନ୍ଦର ଭାବେ ଆମର ଫୁଲକୋବି ଝୋଳ ହେଇସାରିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆମେ ଆମ ମେସ୍ରେ ଆମେ ନିଜେ ରୋଷେଇ କରି ଖାଉଛୁ। ତ ନିଜେ ରୋଷେଇ କରିବାକୁ ପଡ଼େ। ତ ଆମେ ଭାବିଲୁ କି ଯେ ଆଜି ଆମେ ଗୋଟେ ବ୍ଲଗ୍ ବନେଇବୁ, ଆମେ କ'ଣ କରୁଛୁ, କେମିତି ରୋଷେଇ କରୁଛୁ, ଆମର ମେସ୍ ଲାଇଫଷ୍ଟାଇଲ୍ ସେ ବିଷୟରେ ଆମେ ଜଣାଇବା ଗୋଟେ ଛୋଟ ପ୍ରୟାସ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ତାପରେ ଆମେ କ'ଣ କରିବା ନା ଫୁଲକୋବି ହେଇସାରିଲା ପରେ ପୁଣି ଟିକେ ତେଲ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମର ଆମେ ଆକ୍ଚୁଆଲି ଆମର ଭାତ ଯେତେବେଳେ ଖାଇବୁ ତେଣୁ ଗୋଟେ ଫୁଲକୋବି ତ ଖାଇପାରିବୁନୁ, ତା ସହିତ ଆଉ ଗୋଟେ ତରକାରୀ ଆଡ଼୍ କରିବୁ। ସେଥିରେ ଆମେ ଭଜା ଆଡ଼୍ କରିବୁ। ତ ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ଟିକେ ଜିରା ପକାଇବୁ। ଜିରା ସହିତ ପିଆଜ, ଶୁଖିଲା ଲଙ୍କା ସବୁ ଆଡ଼୍ କରୁଛୁ। ପକାଇ ସାରିକି ତାକୁ ଭଲ ଟିକେ ଲାଲି ହେଇ ଆସିଲେ ତାକୁ ଆମେ କ'ଣ ନା ଯେଉଁ ପରିବାଟା କାଟିକି ରଖିଛୁ ସିମ, ବିନ୍ସ, ଆଳୁ, ଗାଜର ତାକୁ ଆମେ ଏଥିରେ ପକାଇବୁ ଆଉ ଭଜା କରିବୁ। ଦେଖନ୍ତୁ ପିଆଜଟା ଭଲ ଭାବରେ ହେଇ ଆସିଲାନି। ଏବେ କ'ଣ କରିବା ନା ଯେଉଁ କାଟିକି ରଖିଥିଲୁ ଆଳୁ, ବିନ୍ସ ଏସବୁ ଆମେ ସବୁ ପକାଇଦେବୁ। ବାସ୍ ଏଇଟା ହେଇସାରିଲା ପରେ ତାକୁ କିଛି ହଳଦୀ ଟିକେ ଦେବୁ। ହଳଦୀକୁ ଭଲସେ କ'ଣ କରିବ ଟିକେ ଆମର ଯେଉଁ ଖନ୍ତା ଅଛି ସେଇଥିରେ ଆମେ ଟିକେ ଭଲସେ ନାଡ଼ିବୁ। ଲୁଣ ଦେବୁ। ହଳଦୀ, ଲୁଣ, ଲଙ୍କା ଲାଷ୍ଟରେ ଆଡ଼୍ କରିବୁ। ଭଜା ରେଡ଼ି ହେଉଯାଉଛି, ଲାଗିବ ଟିକେ ସିଝିବା ପାଇଁ କିଛି ସମୟ ଲାଗିବ। ତାପରେ ସେତେବେଳେ ସିଝିବା ପାଇଁ ଗୋଟେ ଥାଳିରେ ନେଇ ଢଙ୍କେଇଦେବୁ। କିଛି ସମୟ ରଖିବା ପରେ ପୁଣି 2-3 ଥର ତାକୁ କାଢ଼ିବୁ। ପୁଣି ଦେବୁ ଯେଉଁ ପାଣିଟା ଶୁଖିଗଲା ପରେ ଧୀରେ ଧୀରେ ତେଲରେ ସବୁ ପୋଡ଼ି ହେବ, ତେଣୁ ଭଲ ଲାଗିବ। ପୁରା ସିଝା ହେଇଯିବ ତେଣୁ ଭଜାଟା ଏତେ ଭଲ ଲାଗେ ନାହିଁ। କିଛି ମାସ ରଖିଲା ପରେ ଭଜା ତ ହେବା ଉପରେ ଦେଖନ୍ତୁ ଥାଳିଟା ଆମେ କାଢ଼ିଦେବୁ। ଥାଳିଟା ଦେଖନ୍ତୁ ଭଜା ଆମର ହେଇଗଲାନି, ଟିକେ ହେବ।
ଟିକେ ହେଇସାରିବ ସେ ଟିକେ ଶୁଖିଲା ଲଙ୍କା ପକେଇବୁ। ବାସ୍ ଭଜା ହେଇସାରିଲା ଲାଷ୍ଟ ଶୁଖିଲା ଲଙ୍କା କାହିଁକିନା ପ୍ରଥମେ ଯଦି ଆମେ ଶୁଖିଲା ଲଙ୍କା ପକେଇବୁ ତ ସେଇଟା ପୋଡ଼ିଯିବ ଆଉ ବହୁତ ବାସିଯିବ। ତେଣୁ ଆମେ ଲାଷ୍ଟରେ କ'ଣ କରିବାକୁ ନା ଶୁଖିଲା ଲଙ୍କା ପକେଇବା। ବାସ୍ ଏବେ ଆମର କ'ଣ ହେଲା ନା ଭଜା ହେଇଗଲାନି। ତ ପ୍ରଥମ ଆମର ଫୁଲକୋବି ଝୋଳ ହେଇଥିଲା, ତାପରେ ଭଜା, ଏଇ ଦୁଇଟା ତା ଭିତରେ ଆମର ଲେମ୍ବୁ ଏଡ଼୍ କରିବୁ, ସାଲାଡ଼, ଏସବୁ ଆମେ 3-4ଟା ଆଇଟମ୍ ଦେଇକି ଆମେ ପ୍ରତ୍ୟେକ ଦିନ ମେସ୍ରେ ଖାଉ। ତ ଆମ ମେସ୍ର ଲାଇଫଷ୍ଟାଇଲ୍ କେମିତି ତ ଆପଣଙ୍କୁ ଦେଖିବ ଯେ ଆମର ଏଇଟା ପ୍ରଥମ ଭିଡ଼ିଓ ଆମର। ତ ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟର ଆପଣଙ୍କ ମତାମତ ଜଣାଇବେ ଆମ ଭିଡ଼ିଓ କେମିତି ଲାଗିଲା। ଯେହେତୁ ଏଇଟା ଗୋଟେ କୁକିଂ ଭିଡ଼ିଓ, ରୋଷେଇ ଭିଡ଼ିଓ କରିଛୁ ତ ଏଇଟା ବେଶୀ ଜଣା ପଡ଼ିବନି କିଛି। ତ ନେକ୍ସଟ ଚେଷ୍ଟା କରିବୁ ଯେ କେମିତି ଭଲ ଭାବରେ ଆଉ ଗୋଟେ ଭଲ ବେଟର୍ ଭିଡ଼ିଓ କରିବା ପାଇଁ। ତ ଏବେ ଭଜା ଆମର ରେଡ଼ି ହେଇଗଲାନି, ଦେଖନ୍ତୁ ଭଜା ରେଡ଼ି ହେଇଗଲାନି। ଏଠି ଦେଖନ୍ତୁ ଏଇ ଯେ ପିଲାଟା ଖାଉଛନ୍ତି। ତ ଫ୍ରେଣ୍ଡ ଆଜି ଆମର ରୋଷେଇ ସରିଯାଇଛି। ତ ଦେଖନ୍ତୁ ଏଇଠି ବଢ଼ାବଢ଼ି ଚାଲିଛି, ଏଠି ଫୁଲକୋବି ଝୋଳ। ତ ଇଏ ଯେ ଆଦମିଟା ଦେଖୁଛନ୍ତି ଇଏ ଆମର ବଢ଼ାବଢ଼ିର ଏକ୍ସପର୍ଟ। ତ शुरुआत କରାଯାଉ। ଲାଗୁଛି ସାର୍ ଓ ଖତରନାକ ହେଇଛି। ଖତରନାକ ତ ଅସମ୍ ଟେଷ୍ଟ ଖତରନାକ ଟେଷ୍ଟ। ଆପଣମାନେ ବି ଖାଇନଥିବେ, ଖାଆନ୍ତୁ। ଠିକ୍ ଅଛି। ତ ଏଇଟା ଆମର ଫାଷ୍ଟ ବ୍ଲଗ୍, ତ ଆପଣ କ'ଣ କହିବେ? ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଠିକ୍ ଅଛି। ତ ସାଙ୍ଗମାନେ ଆମର ନୂଆ ଭିଡ଼ିଓ ଏଇଟା, ତ ଏଇଟା ଆମର ଗ୍ରୁପ୍ ମେସ୍ର ଭିଡ଼ିଓ କରୁଛୁ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।